ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେ ବରିଡ଼ା ସରପଞ୍ଚ ଚିତ୍ରସେନ ନାୟକ, ବେଗୁନିଆପଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନର ସଂଯୋଜକ ଜ୍ଞାନରଞ୍ଜନ ରାଉତ, ବିଏଲ୍ସି ଦେବରାଜ ବେହେରା, ବିଏଲ୍ଆର୍ପି ବିକାଶ ଓଝାଙ୍କ ସମେତ ଓଡ଼ିଶା ଜୀବିକା ମିଶନ ଓର୍ମାସର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 18-35 ବର୍ଷର ବେକାର ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ତାଲିମ ଶିକ୍ଷା ଦିଆଯାଇ ସେମାନଙ୍କୁ ବିଭିନ୍ନ ସଂସ୍ଥାରେ କର୍ମନିଯୁକ୍ତି ଓ ଆତ୍ମନିଯୁକ୍ତି ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଯିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ଅତିଥିମାନେ କହିଥିଲେ। ତାଲିମ ପିରିୟଡ଼ 3 ମାସ ଥିବାବେଳେ ଏହା ସମ୍ପୂର୍ଣ୍ଣ ମାଗଣା ରଖାଯାଇଛି ଏବଂ ଏହି ସମୟରେ ଖାଇବା, ରହିବା, ପୋଷାକ ଓ ମେଡିକାଲ ସୁବିଧା ମାଗଣାରେ ମିଳିବ ବୋଲି ଏଠାରେ ଯୋଗ ଦେଇଥିବା 8ଟି ତାଲିମ ପ୍ରଦାନକାରୀ ସଂସ୍ଥା ପ୍ରକାଶ କରିଥିଲେ। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏହି ଅଭିଯାନ ଚାଲିଛି। ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର, କେ ବରିଡ଼ା, ଏସ୍ ଛଚିନା, ଚିଙ୍ଗୁଡ଼ିଖୋଲ ପଞ୍ଚାୟତରୁ ସବୁ ବର୍ଗର ଯୁବକ ଯୁବତୀମାନେ ଏହି ଶିବିରରେ ଯୋଗଦେଇ ସେମାନଙ୍କର ମନପସନ୍ଦର ତାଲିମ ନେବାକୁ ବିଭିନ୍ନ ସଂସ୍ଥାରେ ନାମ ପଞ୍ଜୀକରଣ କରିଥିଲେ। ଏହି ତାଲିମ ପ୍ରାପ୍ତ ପରେ ପ୍ରତ୍ୟେକ ଯୁବକ ଯୁବତୀ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ ଏବଂ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ଆତ୍ମମର୍ଯ୍ୟାଦାର ସହିତ କର୍ମନିଯୁକ୍ତି କରିପାରିବେ ବୋଲି କୁହାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।